नमस्कार, जीवन दोचक आशार आलोक अध्याय को मंच को आपण मानक स्वागत कर जाने हस खुशी में पुता अनेक जीवन दो छके रे समाज में बेले बेले अल्प वयसर पिला माने फल पाई गोटे भूल बाटे चली जाऊँ अल्प वयसर बाहरी जाते भितर से परिपक्व तो आसी न थाए दुनिया को से बुझी न था दायित्व कौन जाणि न था जहाँ सब असुविधा हुए आम समस्ते जाचु आज ठीक सेमती सेमती किसी असुविधा घटी गौरी एवं बसंत भितर कम बयसर बाहर हवा तापर जो जो भूल सब से तार परिणत हो आज मंच एटिक आसवा तेब गौरी और बसंत जीवन में जहाँ भी किसी होती से विषय में निश्चय जाना गोटे अडियो भिजुआल्टे तैयारी कर गौरी महाकुड़ बयस 19 वर्ष बापा भगवान पात्र घर छेनापदी जिला केउंझर बसंत महाकुड़ बयस 26 वर्ष बापा भीम महाकुड़ घर छेनापदी जिला केउंझर अमानिया बयसरे प्रेम करी सुनेली स्वप्न देखिबा को लागंती गौरी ओ बसंत गुप्त प्रेम विवाह करी दुहे आरंभ कले घर संसार मात्र केई मासर दाम्पत्य जीवन परे गौरींक जीवन रे जेमिति घोटी आसे कला बादल जहाकि तांक वैवाहिक जीवन रे सृष्टि करे बड़ झड़ स्वामींकर अलसुआ गुण एवं किछि काम न करी ससुर घर उपरे निर्भर करिबा जोगु बिगिड़िबाकु लागे दाम्पत्य जीवन विभिन्न कारण को नै स्वामी और शाशुघर लोकंक द्वारा निर्यातित हुवंती गौरी एथिरे व्यतिव्यस्त होइ गला एक वर्ष हेब बाप घरे रही आसुछंती गौरी एमिति परिस्थिति रे गौरी और बसंत पुणि थरे एकाठी होई पारुछंती कि नहीं देखिबा जीवन दोछकी रे आशार आलोकर एही अध्याय रे गौरी को पचारिबा गौरी बसंत को तमे आगुरु चिन्हितिला मो पाठपढा सारी कि जेतला घर को गली सेतबेला सेसेटी गाडी चलाउजले पाठपढा सारी के माने कोन पाठ पढुतलो मो मैट्रिक परीक्षा दे सारिकी मो बापा माँ टे गरीब तो से लगे मत कलेज पढ़े पारे घर आणिकी रखी से घर थी मोर भेट होता तुम गाँव गाँ दूर पाखे बहुत दूर घर है आम घर पाखे सब गाड़ी रखारखी भल मंद कर दिज पल बाहर को पलैल पूरा बापा माँ को कही जन को भल पाऊँगी बाहर कहीं कहल तांकर अलगा कास्ट ना अमर टिके अलगा कास्ट सेति लागि बापा मा को कहि कि त देखि थां त काले राजी हा सेलानी सेति कि कहिबा लागि आ बसंत तमे जते बेले प्रथमे देखिलो देखि कि तांको भल लागिला ता चला चलडी भल लवे बोले मते माने टिके माने निजु गोटे अलवा फीलिंग्स आसीला मन होइतरे अलगा फीलिंग्स माने माने घरे सब दिन तानो झगडा ए माने घरे झगडा आइया कि झगडा ता तांकर तंकर किए झगड़ा करंती हां बापा मां माने झगड़ा हो दे माने तुम जान लो केंती देखिलो आइए मु देखे सेठी तांको घरे माने सेटू सेटू माने मु मन सकल जे मु ए झगड़ा बा गेले के मु खुशी रे रहिबी तमे घरे कहि न जे मु एंती जने जियो को भल पाउची बाहा भी की कोन आइए कहिलो नी काहे की
ଭାଇ ଟିକେ ରାଗନ୍ତି ଆଉ ବଡ଼ ଭାଇ ରାଗନ୍ତି ମାନେ କେମିତି ଜାଣିଲ ବଡ଼ ଭାଇ ରାଗିଲେ ବୋଲି ରାଗନ୍ତି ନା ଛୋଟବେଳୁ ଭଲ ପାଆନ୍ତିନି ବାପା ମରିଗଲେ ଛୋଟବେଳୁ ଆଉ ଭାଇଙ୍କର ବି ଏବେ ସେ ବଡ଼ ଭାଇଙ୍କର ବି ଏବେ ଏକ୍ସପାୟାର୍ଡ ହେଇଗଲା ସିଏ ତୁମକୁ ଭଲ ପାଆନ୍ତିନି ନା କାହିଁକି ଭାଉଜଙ୍କ କଥାରେ ପଡ଼ିକି ମାନେ ସିଏ ତୁମେ ଯେତେବେଳେ ବାହା ହେବା ପାଇଁ ଚାହିଁଲ ତୁମେ ଭାବିଲନି କି ତାଙ୍କ ବାପା ମାଆଙ୍କୁ ଜଣାଇବା ଦରକାର ବୋଲି ସିଏ ବି ଡରିଲେ ମୁଁ ବି ଟିକେ ଡରିଲି ମୁଁ କାହିଁକି ବାହାର ଜାଗାରେ ରହୁଛି କାଳେ ମାରିବେ କ'ଣ କରିବେ ବୋଲି ମୁଁ ବି ମାନେ ତାଙ୍କୁ ନେଇକି କୁଆଡ଼େ ପଳେଇଲ ପାରାଦୀପ ପାରାଦୀପ କାହିଁକି ସେ ଟିକେ ସାଙ୍ଗ ଥିଲେ ସାଙ୍ଗ ଥିଲେ ଟିକେ ଗାଡ଼ି ଫାଡ଼ି କିଛି ଦିନ ଚଲେଇଲେ ବାହା ହେଲ ନା ସେମିତି ଯାଇକି ରହିଲ ନା ସେମିତି ଥିଲୁ ତାପରେ ଘରେ ସିଏ ଭାଇମାନେ ଡାକିଲେ ଆଉ ତାପରେ ବାହାଘର କଲେ ଗାଁ କେମିତି ବାହାଘର ମନ୍ଦିରରେ ନା ଯୋଉ ଘରେ ଯେମିତି ବେଦୀରେ ବାହାଘର ହବା କଥା ହେଲା ବାହାଘର ପରେ ସବୁ ଠିକ ଥିଲା କୋରି ହଁ ପୁରା 4 ବର୍ଷ ପର୍ଯ୍ୟନ୍ତ ଆମେ ଭଲରେ ଥିଲୁ ମୋର ଗୋଟେ ଝିଅ ହେଲା ତାପରେ ବି ଭଲରେ ଥିଲୁ ବାହାଘର 2 ବର୍ଷ ପରେ ମୋ ଶାଶୁ ଆଉ ମୋ ଯା କହିଲେ ତୁମେ ବି ଭିନ୍ନେ ରାନ୍ଧି ବାଢ଼ିକି ଖାଅ କାହିଁକିନା ଇଏ କାମଦାମ ପ୍ରାୟ ଟାଇମ୍ରେ ଯାଆନ୍ତିନି ସବୁବେଳେ ପାଇଁ ଘରେ ବସିଥାନ୍ତି ସେଥିଲାଗି ଆମକୁ ଭିନ୍ନେ କରିଦେଲେ ଆମେ ଅଲଗା ରାନ୍ଧି ବାଢ଼ିକି ଖାଉ ସେ ଦିନେ କାମକୁ ଯିବେ ଦିନେ ନାହିଁ ଯଦି ଆଜି ଛୁଆର ଦେହ ଖରାପ ହେଲା ଫୋନ୍ କର ତମ ଘରକୁ ଟଙ୍କା ଆଣିବେ ଆଜି ଲୁଣ ନାହିଁ ତମ ଘରକୁ ଫୋନ୍ କର ଆଣିବେ ଯାହା କିଛି ବି ଦରକାର ସବୁ ଆମ ଘରୁ ନେଇକି ରାନ୍ଧି ବାଢ଼ିକି ଖାଇମୁ ସେଠି ରହିମୁ ସେ କାମ ଦାମ ଯିବା ହିଁ ବନ୍ଦ କରିଦେଲେ କାହିଁକି ମୁଁ ଜାଣିନି ସେ ତ କହିଲା ମୁଁ ଆଉ କାମ ହିଁ ଯିବିନି ଆଉ ମୁଁ ଯଦି କିଛି କହିଲି କାହିଁକି କାମକୁ ଯାଉନ କି କ'ଣ ବୋଲି ତାହେଲେ ପୁରା ମାଡ଼ ତାପରେ କହିଲେ 100,000 ତୁମ ଘରକୁ ଯା ନେଇକି ଆସିବୁ ମୁଁ ଦୋକାନ କରିକି ଯେମିତି ହେଲେ ଆଡ଼ଜଷ୍ଟ କରିକି ଚଳିଯିବା ମୋ ବାପା ମା ଟିକେ ଗରିବ ହିସାବରେ 100,000 ତ ଦେଇପାରିଲେନି 50,000 ଦେଲେ ଦୋକାନ କରିଛି କରିଛି କହିକି ମାସ ଗୋଟା ପୁରା ଆଡ଼ଜଷ୍ଟ କରିକି ଚଳିଗନୁ ତାପରେ ଦୋକାନ କାହିଁ ନା ଦୋକାନ ହେଇନି କି କିଛି ହେଇନି ସାଙ୍ଗମାନଙ୍କ ସହିତ ପିଇକି ପୁରା ବୁଲୁଛନ୍ତି ₹50,000 ଲଗେଇଥିଲେ ମାନେ ଦୋକାନ ଦେଇଥିଲେ ମାନେ ଦୋକାନ ଲସ୍ ହେଇଗଲା ବାକି ଭାଗି କୋଉ ଦୋକାନ ଦେଲ ଯୋଉଟା ତମ ସ୍ତ୍ରୀ ଦେଖିଲେନି ଏମିତି କୋଉ ଦୋକାନ କଲ ତମେ ତେଜା ଦୋକାନ ଆଜ୍ଞା କୋଉଠି କରିଥିଲ ଆମ ଛକର ତେଜରାତି ଦୋକାନ କଲ ତମ ସ୍ତ୍ରୀ ଜାଣିପାରିଲେନି ଆମ ଘରଠୁ ଟିକେ ଦୂର ଆଉ ଶ୍ୱଶୁର ଘରର 50,000 ତମେ ତେଜରାତି ଦୋକାନ କଲ ଘରେ ବି କିଛି ପଇସା ରଖିଲେ କାହିଁକି ସେ ମାଗିଲେ କହିଲେ ତୁମକୁ ଇଏ କରିଥିନୁ ବାହାଘର ଫାଘର କରିଥିନୁ ଇଏ ସିଏ କରିଥିନୁ ଆଉ ଖର୍ଚ୍ଚ କରିଥିନୁ ଆମକୁ ଦିଅ ରାଜଲକ୍ଷ୍ମୀ ମ୍ୟାଡ଼ାମ ତ ଆପଣ କାଉନ୍ସିଲିଂ କରିଥିବେ ଇଏ ଯାହା କହୁଛନ୍ତି ସତରେ ଦୋକାନ ହେଇଥିଲା ତାଙ୍କର ନା ଦୋକାନ ଫୋକାନ କିଛି ହେଇନି ସେ କହିବା କଥା ଦୋକାନୀ ସେ ଆଉ ଗୋଟେ କଥା ମିଛ କହିଲା କି ମୋ ଭାଇ ଭାଉଜ କହୁଛନ୍ତି ତାଙ୍କ ମା ଅଛନ୍ତି ପ୍ରଥମ କଥା ଆଉ ଯେଉଁ ତାପରେ ଯେଉଁ ଡାଉରିଟା ପ୍ରେସର ହେଉଛି ଇଏ ଖାସ କରି ତାଙ୍କ ଭାଉଜ ବି ତାଦେହରେ ସାମିଲ ଅଛନ୍ତି କିନ୍ତୁ ଇଏ ତାଙ୍କ ମା ସବୁ ଆଦେହରେ ସାମିଲ ସେ ଝିଅକୁ ମାନେ ଛୋଟ ବୟସରୁ ନେଇକି ତାକୁ ଖଟେଇକି ତାକୁ କମ୍ ଏଜ୍ରେ ମା ବନେଇକି ତାର ଭବିଷ୍ୟତଟାକୁ ସେ ନଷ୍ଟ ଏକରେ କରିଦେଲା ଦ୍ୱିତୀୟତଃ ସେ ନିଜେ ବି ରୋଜଗାର କରିବା ସେ ଛାଡ଼ିଦେଲା ସିଏ ଡିପେଣ୍ଡେଣ୍ଟ ରହିଲା ଶ୍ୱଶୁର ଘର ମୋତେ ଦେବେ ମୁଁ ଚଳେ ବସନ୍ତ ଯେତେବେଳେ ତମେ 18 ବର୍ଷ ହେଇଥିଲ ଯେତେବେଳେ ତାଙ୍କୁ ନେଇଗଲ ସେତେବେଳେ ତମେ କେତେ ପଇସା ରୋଜଗାର କରୁଥିଲ ମୁଁ ସେତେବେଳେ ଆଜ୍ଞା 7,000, 8,000, 10,000 ଡ୍ରାଇଭର ଯେଉଁ ଚାକିରି କରୁଥିଲ 7,000-8,000 ପାଉଥିଲ ତାଙ୍କୁ ନେଇକି ରଖିଲ ଯେଉଁ ଅଲଗା ରହିଲ ଘରକୁ ଯିବା ପୂର୍ବରୁ କେତେ ମାସ ବାହାରେ ରହୁଥିଲ ରହିଥିଲ ଗୋଟେ ବର୍ଷ ଯେଉଁ ରହିଥିଲ ସେ ଡ୍ରାଇଭର କାମ କରୁଥିଲ ସେଇ ପଇସାରେ ଚଳୁଥିଲ ଯେତେବେଳେ ଘରକୁ ଫେରିଲ ବାହାଘର ଯେଉଁ ଘରେ ମା ଡାକିଲେ ଯେଉଁ ବାହା ହେଲ ତାପରେ ଘରେ ରହିଲ ତାପରେ ଆଉ କାମକୁ ଯିବାକୁ ଇଚ୍ଛା କଲନି ନା ଯାଏ କାମ ମାନେ ସେମିତି ତ ମାନେ ଗାଁ ଗାଉ ଜାଗା ନା ଆମର ସେମିତି ମିଳେନି ତମେ ଯେଉଁ ତାକୁ ଟର୍ଚର କରୁଛ ପଇସା ଆଣ ଯେଉଁ ତମର ମା ବାପା ସବୁ ପ୍ରଥମ କଥା ହେଉଛି ତମେ ଆଇନାକରେ ଗୋଟେ 15 ବର୍ଷର ଝିଅକୁ ବାହାହେଇ ଯାଇଛ ତମ ଶାଶୁ ମାନେ ତମର ସମସ୍ତେ ତମ ଘର ଲୋକ ପରିବାର ଲୋକ ବି ଏଥିପାଇଁ ଦାୟୀ ତମେ ନେଇଯାଇଛ କିନ୍ତୁ ସମସ୍ତେ ଦାୟୀ ହେବେ ପୁଣି ତମେ ଯେଉଁ ତାକୁ ବର୍ତ୍ତମାନ ପଇସା ପାଇଁକି ଯେଉଁ ଡାଉରୀ ପାଇଁକି ଟର୍ଚର କରୁଛ ତମେ ଜାଣିପାରୁଛ କ'ଣ କରୁଛ କାମ କରିବନି ଗୋଟେ ଝିଅକୁ 15 ବର୍ଷରୁ ବାହା ହେଇଗଲ ତାପରେ କାମ କରିବନି ଓଲଟା ଟର୍ଚର କରିବ କରିବନି ମୁଁ ସେଇଟା ସେମିତି ଗାଁର ସବୁଦିନ ହୁଏ ଗାଁରେ ଯଦି କାମ ମିଳିଲାନି ପାରାଦୀପରେ କାମ ମିଳୁଥିଲା ପୁରା ପାରାଦୀପରେ କାମ କରୁଥାନ୍ତି ସେଠି ବି ସାର ମାଲିକ ମାନେ ଅଧା ପଇସା ଦେଲେ ଅଧା ଦେବେନି ତମେ କାମ କରୁଥିଲ ପଇସା ଆଣୁଥିଲ କି ନାହିଁ ଆଜ୍ଞା
ଖରାପ ଲାଗୁନି ଗୋଟେ 22 ବର୍ଷର ପିଲା ହଁ ମିଛ ଆଳ କରିକି ସେଇଟା ପାଇଁ କାମ କିଏ ବନ୍ଦ କରିଦିଏ କ'ଣ ପାଇଁ ତାଙ୍କୁ ପଇସା ମାଗୁଥିଲ ବାପା ଘରୁ ଲକ୍ଷେ ଟଙ୍କା ମାଗିଲ ତାପରେ କ'ଣ ମୋଟରସାଇକେଲ ମାଗିଲ କ'ଣ ମାଗିଲ ତାପରେ ତାଙ୍କ ଗାଁରେ ଜଣେ ଯୌତୁକରେ ଗୋଟେ ବାଇକ୍ ଆଣିଲା ତାପରେ କହିଲା ପିଟିକି ଖେଦି ଦେଲା ରାତି ସାରା ବାହାରେ ବସିଲୁ ବା ଝିଅ ସକାଳୁ ଆସିକି କାନ୍ଦି କାନ୍ଦିକା ମୋ ବାଇକ୍ କହିଲି ଗୋଟେ ବାଇକ୍ ଦେଲେ ଯେ ରଖିବେ ନହେଲେ ନାହିଁ ତାପରେ ଗୋଟେ ବାଇକ୍ କରିକି ଲୁନ୍ରେ ଦେଲେ ତାପରେ ବି ଯେଉଁଭଳିଆକୁ ସେଇଭଳିଆ ଲୋନ୍ କରିକି ମୋ ଭାଇ ଗୋଟେ ଗାଡ଼ି ଦେଲେ ଗାଡ଼ି ପାଇଁ ଗଣ୍ଡଗୋଳ ହେଲା ବୋଲି ଭାଇ ମିଟିଂ ଡାକିଲେ ସମସ୍ତଙ୍କୁ ତାଙ୍କ ଗାଁ ସାରା ଡାକିକି ବୁଝେଇଲେ ଯେତେବେଳେ ସେ କହିଲା ମୋତେ ଗୋଟେ ବାଇକ୍ ଦିଅ ତୁ ମୋ ଝିଅକୁ ମୁଁ ଭଲ ରଖିବି ତାପରେ ମୋ ଭାଇ ଗୋଟେ ଲୋନ୍ କରିକି ଗୋଟେ ବାଇକ୍ ଦେଲେ ବାଇକ୍ ଦେଲା ପରେ ବି ସିଏ ଶାନ୍ତିରେ ରଖିବାର ନାହିଁ ଯେଉଁ କଷ୍ଟକୁ ସେଇ କଷ୍ଟ ଆଜି ଯଦି ପଇସା ନାହିଁ ପାଖରେ ତମ ଘରକୁ ଫୋନ୍ କରି କହ ମୋ ଦେହ ଖରାପ ପଇସା ପଠେଇବେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଯଦି ଯିବୁ କ'ଣ ଭଲ ଜିନିଷ ଆଣିବୁନି ପଇସା ନେଇକି ଆସିବୁ ତୋ ଭାଇ ପାଖରୁ ବାଇକ୍ ଦେଲା ପରେ ବି ତାପରେ ଫେରେ ଚେନ୍ ମୁଦି ପାଇଁ ଯେତେବେଳେ ଅତି ଟର୍ଚର କଲେ ସବୁ ତ ନେଇକି ଆମ ଘରୁ ଚଲି ଚାଉଳ ସଉଦାପତ୍ର ସବୁ ନେଇକି ଆମେ ମାରିଛ ସେଇ ତାଙ୍କ ଘରେ ରହିବୁ ହେଲେ ଆମ ଘରୁ ସଉଦାପତ୍ର ନେଇ ଖାଇବୁ ସେଥିଲାଗି ମୁଁ ସେ ଗାଁ ଛାଡ଼ିକି ଆମ ଘରକୁ ପଳେଇ ଆସିଛି ବର୍ଷେ ହେଲାନି ସେଠି ଯୋଉ ନେଇକି ବାପ ଘରୁ ଖାଉଛି କାହିଁକି ନା ମୋ ବାପ ଘରେ ରହିକି ଖାଇବି ବାଇକ୍ ପରେ ପୁଣି ଚେନ୍ ମୁଦି ଚେନ୍ ମୁଦି ଚେନ୍ ମୁଦି ଦିଆ ହେଇନି ବୋଲି ସିଏ ଯାଏ ଆସୁ ନଥିଲେ କି ଡାକିତେ କିଛି ନାହିଁ ଆରେ ହେଟା ମାନେ ସିଏ ଆମର ଯେତେବେଳେ ବାହାଘର ହେଲା ମାନେ ତାଙ୍କ ବାପା ମା ହେଟା କହିଥିଲେ ଯେ ଦେବେ ବୋଲି ଆମେ କ'ଣ ବାହାଘର ହେଲା ବାପା ମା କହିଥିଲେ ତମେ ପରେ ବଗେଇକି ନେଇଯାଇଥିଲ ତମ ଭାଇ ଭଲ ଭାଇଟେ ବୋଲି ସେ ତମକୁ 50,000 ଦେଇ ପୁଣି ବାଇକ୍ ଦେଲେ ତମକୁ କେସ୍ କେମିତି ଦେଇନାହାନ୍ତି ତାଙ୍କ ଭଉଣୀକୁ ନେଇଗଲ ବୋଲି ଆମେ ତ ବାହାରେ ଥିଲୁ ବାହାରୁ ଆସିଲା ପରେ ଡାକିଲେ ଡାକିଲା ପରେ ଘରେ ବାହାଘର କଲେ ତାଙ୍କ ଘରେ ଆମ ଘରେ ବାହାଘର କଲେ ବାହାଘର କଲେ ତମେ ନିଜେ ବାହା ହେଲା ପରେ ତମେ କାହିଁକି ତାଙ୍କ ମା ବାପା ତମକୁ ଦେବେ ତାଙ୍କ ମା ବାପା ଯଦି ତାଙ୍କର ତ ଯେତିକି ଘର ତ ଭାଇ ଯେମିତି ଭଲ ଯୋଗ୍ୟ ପାତ୍ର ଦେଖିଥାନ୍ତେ ତମେ ତ କିଛି କରୁନ ଆମ ଘରେ ତାଙ୍କ ଘର ଲୋକ ଡକେଇଲେ ଡକେଇଲା ପରେ ସେମାନେ ତାଙ୍କ ଘର ଲୋକ ତାଙ୍କ ସହିତରେ ସେ କହିଲେ ଯେ ସେ ଦେବେ ବୋଲି ତମେ ନିଜେ ମନା କଲନି ମୁଁ ନେଇକି ଆସିଛି ଦାୟିତ୍ୱ ମୋର ତିନି ଦିନ ମତେ ଘରେ ଖାଇତେ ଦେଲେ କି ଘରେ ପୁରେଇଲେ ବି ନାହିଁ ବାଇକ୍ ଦିଆ ହେଲାନି ବୋଲି ମୋ ଶାଶୁ ଆଉ ମୋ ସ୍ୱାମୀ ଘରେ ପୁରେଇଲେନି କି ଖାଇତେ ପିତେ ବି ଦେଲେନି ଆମେ ମାଛ ବାହାରେ ବସି ବସି ପଳେଇ ଆସିଲୁ ରହିଲୁ କୋଉଠି ବାହାରେ ସେ ତାଙ୍କ ପିଣ୍ଡାରେ ରାତିରେ ଶୋଇପଡ଼ିବୁ ଦିନ ସାରା ସେଇ ଗେଟ୍ ବାହାରେ ବସିଥିବୁ ତିନି ଦିନ ଯେତେବେଳେ ନ ଖାଇତେ ପିତେ ପାଇଲୁ ମା ଝିଅ ଆମର ଜଣେ ବସ୍ ଚିହ୍ନା ପରିଚୟ ଅଛି ସେ ଭାଇଙ୍କର ସେ ବସ୍ରେ ଚଢ଼ିଲୁ ଟଙ୍କାଟେ ବି ପଇସା ନଥାଏ ସେମିତି ଆସି ଘରେ ଓହ୍ଲେଇଲୁ ମୋ ଭାଇ ପଇସା ଦେଲା ଆପଣ ସେ ସମୟରେ ଥାନାରେ ଜଣେଇଲେନି ଆଇନରେ ଆଶ୍ରୟ ନେଲେନି ମୋ ବୋଉ ଆଉ ମୋ ଭାଇ କହିଲେ ସେଇ ଘରେ ତ ଯାଇକି ଫେର ସଂସାର କରିବୁ କାହିଁକି ଆଉ ଥାନା ପୋଲିସ କରିବା ତମ ସ୍ତ୍ରୀ ଆଉ ଝିଅକୁ ଘର ବାହାରେ ତିନି ଦିନ ପକେଇବ ନା ଆଜ୍ଞା ବାହାର କରିନେ ଘରୁ କହିଥିଲେ କି ଏଇଟା ଦେବେ ହେଟା ଦେବେ ବୋଲି କାଇଁ ଦଉନାହାନ୍ତି କାଇଁ କହିଲ ତମେ ତମ୍ବରା ତାଙ୍କୁ ନେଇକି ପଳେଇଥିଲ କହିଲେ କେତେବେଳେ ଘରେ କହିଲେ ମାନେ ଗାଁ ଗାଁ ଲୋକ ବି ମତେ ମାନେ କହିଲେ ଗାଁ ଲୋକଙ୍କୁ ପଚାରିକି ତାକୁ ନେଇଥିଲ ଆଉ ଗାଁ ତମ ଘରେ ପଚାରିକି ନେଇଥିଲ ତା ଭବିଷ୍ୟତ ତମ ଝିଅର ଭବିଷ୍ୟତ ବେଳେ ଏତେ ଲୋକଙ୍କୁ କ'ଣ ପାଇଁ ପଚାରୁଛ ସେତେବେଳେ ମାନେ ମାଇଣ୍ଡ ଏପଟ ସେପଟ କରିଦେଲେ ଗାଁ ଲୋକ ସିଏ କହିବା କଥା କ'ଣ ମୋତେ ଯେଉଁ ବେଦିରେ ବସେଇକି ପଛରେ ବାହାଘର କଲେ ଡିମେରିଟ୍ ଦେବେ ସେ ଯାହା ବି ହେଇଯାଉ ମୁଁ ସିନା ଭଲ ପାଇକି ନେଇ ପଳେଇଥିଲି ପୁଣି ଥରେ ଡାକି ଆଣି ବାହାଘର କହିଲେ ତା ମାନେ ମୋତେ ଡିମେରିଟ୍ ଦିଅନ୍ତୁ ତମେ କିଛି କାମ କରିଥାନ୍ତୁ ହେଲେ ସିଏ ଆପେ ଦେଇଥାନ୍ତେ ସାର୍ ଏ ଗୋଟେ ସିଚୁଏସନ୍ ଇଏ କେବଳ କ୍ରିପର୍ କ୍ରିପର୍ ଗୋଟେ ଥାନ୍ତି ଜାଣିଛନ୍ତି ନଈଟା ମ ସେ ଗୋଟେ ଗଛ କି କ'ଣ ହେଲେ ସେ ଚଢ଼ି ସେ ମାଡ଼ି ମାଡ଼ିକି ଯିବ ତା ନିଜତ୍ୱ ନାହିଁ ଇଜ୍ ଦାଟ୍ ଫେଲ ଆରେ ତୁମେ କ'ଣ ହେଇଛି ତୁମେ 50,000 ତାଙ୍କ ହାତରୁ ପାଇଗଲା ପରେ ତୁମର ହିମ୍ମତ ହେଇଛି ତୁମର ଗୋଟେ ମାଇଣ୍ଡଟା କାମ କରୁଛି ସେମିତିଆ ତାଙ୍କ ଘରୁ ଟଙ୍କା ପଇସା ଆଣିକରି ମୁଁ ବଞ୍ଚିଯିବି ମୁଁ ତ କିଛି କରିପାରୁନି ଦାଟ୍ ହାଜ୍ ହ୍ୟାପେଣ୍ଡ ତୁମକୁ ତୁମ ଏ ପ୍ରକୃତି ବଦଳାଇବାକୁ ପଡ଼ିବ
ତୁମେ ତ ଏମିତି ଗୋଟେ କିଛି ଖଣ୍ଡିଆ ଖବର ହେଇଯାଇନ କିମ୍ବା ଅକ୍ଷମ ହେଇଯାଇନ, ତୁମେ ପରିଶ୍ରମ କରିକି ସେ ସ୍ତ୍ରୀକି ସ୍ତ୍ରୀ ଭଳିଆ ରଖ, ତୁମେ ଡ୍ରାଇଭିଂ କର, କି ଗାଡ଼ି ଚଲାଅ? ଛୋଟ ଗାଡ଼ି ମାନେ କ'ଣ? ଇଣ୍ଡିକା ଫିଣ୍ଡିଆ ଚଲାଅ। ଏନିୱେ ସେ ଯଦି ଚଲାଉଛ ଦରମା ତ କିଛି ପାଉଥିବ। ପାରାଦ୍ୱୀପ ତ ଯାଇଥିଲ, ପାରାଦ୍ୱୀପରେ ସେ ସ୍ତ୍ରୀକି ତୁମର ନେଇକି ରଖିଲନି ସେଠି ଘର ଭଡ଼ା ନେଇକିରି? ସେଠି ସେ ମାଲିକ ବିକ୍ରି କରିଦେଲେ ଗାଡ଼ି, ମାନେ ସେଠି ବୁଝାବୁଝି କରି ଡ୍ରାଇଭର ମିଳୁନାହାନ୍ତି ଆଜିକା ଦିନରେ। ଆଚ୍ଛା ଯଦି ସେ ବିକ୍ରି ବାକ୍ରି କରି, ତମେ ଯଦି ଭଲ ଡ୍ରାଇଭର ଥିବ ସେଠି ଲୋକ ଏରିଆ ଜାଣିଥାନ୍ତେ, ତମେ ଆଉ ଗୋଟେ ଗାଡ଼ିବାଲାକୁ କହିଥାନ୍ତ ମାଲିକକୁ, ସେ ତୁମକୁ ବି ଦେଇଥାନ୍ତା। ଆରେ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ, ତୁମକୁ ବଞ୍ଚିବା ପାଇଁ ପଡ଼ିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ବୁଝାବୁଝି କରି, ନା ନା ନା, ତୁମର ହେଇଯାଇଛି ଅଭ୍ୟାସ। ଏଇ ଯେଉଁ 50 ଥାଏ ଏମାନେ ବି ଭୁଲ କରିଛନ୍ତି। 50,000 ଏଙ୍କୁ ଦେବାର କି କାରଣ ଥିଲା ତୁମର? ଘରେ ବସିକି ରହିବା ଅପେକ୍ଷା ମୋ ବୋଉ କହିଲା ଦୋକାନ ଖଣ୍ଡେ କରିକି ରୋଜଗାର କଲେ ଆମେ ଭଲରେ ଚଳିମୁ, ସେଥିଲାଗି ତ ଦିଆହେଲା ନା। ସେ ଭାଇଙ୍କୁ ଟିକେ ମାଇକ୍ ମୋ ପାଖକୁ ନେବେ। ସେ ଯେଉଁ 50,000 ମାଗିଲେ ଆଜ୍ଞା, ତମେ ତାପରେ 50,000 50,000 ଲୋନ୍ କରିକି ଦେଲୁ। 50,000 ଲୋନ୍ କରି ଭେରାଇଟି କହିଲେ ଭାବିଲୁ ସେ ଦୋକାନ କରିବେ, କହିଲେ ଭେରାଇଟି ଷ୍ଟୋର୍ କରିବି ଆଉ ହାତରୁ କିଛି ମୁଁ କିଛି ଏମାଉଣ୍ଟ ପକେଇବି ଆଉ ଆପଣ ଦିଅନ୍ତୁ ମୋତେ 100,000। ଆମେ ଲୋନ୍ କରିକି ମାଆର ମୋର 50,000 ଦେଲୁ। 50,000 ଦେଇସାରିଲା ପରେ କହିଲେ ହଁ ଭେରାଇଟି ଷ୍ଟୋର୍ କରିବୁ। ଆମେ କହିଲୁ ଠିକ୍ ଅଛି, ଭେରାଇଟି ଷ୍ଟୋର୍ କରିବେ। ଭେରାଇଟି ଷ୍ଟୋର୍ କ'ଣ କରିବେ, ମାସେ ଖଣ୍ଡେ ରହିଲେ, ମାସେ ପରେ ତାପରେ ଦିଦିକି ନେଇକି ଆସିକି ପିଟାପିଟି କରିକି ନେଇକି ଆସିଲେ। ତାପରେ ଦିଦି କହିଲେ ଚାଲ କେସ୍ କରିଦେବା ଟାଉନ୍ ଥାନାରେ, ଆମର ଭଦ୍ରକ ଟାଉନ୍ ଥାନାରେ। ମୁଁ କହିଲି ନାହିଁ ନାହିଁ, ଆପଣ ତୁମେ ତ ଯିବ, ବୁଝାବୁଝି ହେବ, ଫେରେ 2-3 ମାସ ପରେ ବୁଝିକି ତ ସେଇ ଘରକୁ ଯିବ ନା, ସେଥିପାଇଁ ଚାପିଗଲୁ। ପୁଣି ଆଉ ଥରେ ବାଇକ୍ ପାଇଁ ପୁଣି ହେଲା, ବାଇକ୍ ପାଇଁ ଜିଦ୍ କଲେ, ଜିଦ୍ କଲେ ତାଙ୍କୁ 3 ଦିନ ବାଇରେ ଶୋଇଲେ ପିଣ୍ଡାର। ସେଥିପାଇଁ ମୁଁ ବାଇରେ ରହୁଥିଲି, ବାଇରୁ ଆସିକି 50,000 ନେଇକି ଯାଇକି ଡିପୋଜିଟ୍ କରିକି ବାଇକ୍ ନେଇକି ଡାଇରେକ୍ଟ ଦେଲି ଗାଡ଼ି। ତମେ କ'ଣ କର କାମ? ମୁଁ ବିଦେଶରେ କପଡ଼ା ମିଲ୍ରେ କାମ କରେ, କୋଉଠି? ହାଇଦ୍ରାବାଦରେ। ସିଏ ଗୋଟେ ତମଠୁ ସାନ ଦିଦି ଡାକୁଛି, ମାନେ ସେ ତମ ସାନ ଶଳା ହବ ନା? ସାନ ପିଲାଟା ସିଏ ବାହାରେ ରହି ଚାକିରି କରିକି ପଇସା ଲୋନ୍ କରିକି ତମକୁ ଦଉଛି, ତମକୁ ଲଜ୍ଜା ଲାଗୁନି ଟିକେ? ତମ ଭଉଣୀକୁ ତା ସ୍ୱାମୀ ମାନେ ତମ ଭିଣୀ ଏମିତି ବାଡ଼ାବାଡ଼ି କରନ୍ତା, ଘରୁ ବାହାର କରିଦିଅନ୍ତା, ଏମିତି ପଇସା ମାଗନ୍ତା, ତମକୁ କେମିତି ଲାଗନ୍ତା? ଆମ ଘରେ ବି ଯଦି ଗୋଟେ ଭଲ ଲୁଗା କି ଭଲ ମନ୍ଦ ନେଇକି ଦେଇଥିବେ, ଯଦି ସେ ସମୟରେ ମୋ ନଣନ୍ଦ ମାନେ କେହି ବି ଆସିଥାନ୍ତି, 2 ଜଣ ଭିତରୁ ଜଣେ ଯଦି କହିବେ ଏଇଟା ନମୁ, ମାନେ ତା ଭାଇ କହିବ ଅଲବ ତ ଦବୁ, ତୁ ପିନ୍ଧ ନ ପିନ୍ଧ। ହେଲେ ନିଜେ କେବେ କିଣିକି ଖଣ୍ଡ ସୂତା ବି ଦେଇନାହାନ୍ତି ମୋତେ, ଦିନ ହେଲା ବାହାଘର ହେଲାନି, କେବେ ଗୋଟେ ସୂତା ବି ଦେଇନାହାନ୍ତି ମୋତେ। ନା ସାର୍, ମୁଁ କିଣି ଦେଇଛି। କି ମୋ ଝିଅକୁ ବି ପ୍ୟାଣ୍ଟ ସାର୍ଟ ହଳେ ବି ଦେଇନାହାନ୍ତି। ଚେଷ୍ଟା ତ କରିବା ବୁଝେଇବା ପାଇଁ ବସନ୍ତ। ତମ ଭିଣେଇ ଯଦି ଭଉଣୀ ସହିତ ଏମିତି କରନ୍ତେ, ତମକୁ କେମିତି ଲାଗନ୍ତା ଆଗକୁ? ଯଦି ଜଣକୁ ମାରିଦେବା କ'ଣ ସମାଧାନ ହେଇଯିବ ନା? ମାନେ ବାଡ଼େଇବା ବାଡ଼େଇବା କଥା କହୁଛି, ଯଦି ବାଡ଼େଇଲେ କ'ଣ ସମାଧାନ ହେଇଯିବ ନା? ତାକୁ କ'ଣ କଲେ ସମାଧାନ ହବ? ବୁଝାବୁଝି କରିକି ସମାଧାନ। ତମେ ତମକୁ ବୁଝେଇଲେ ତମେ ବୁଝିଲ? ତାଙ୍କୁ ଯେତେବେଳେ ଭଲ ପାଇଥିଲ, ଯେତେବେଳେ ତାଙ୍କୁ ନେଇଗଲ, କାହିଁକି ନେଇଗଲ? ଭଲ ଝିଅଟା ତ, ଭଲ ଭଲ ଆଜ୍ଞା, ସିଏ ଘରେ ରୋଷେଇ କରିକି ମାଆକୁ ଦବ, ନେଇକି ଖାଇଦେଲେ ଡାକିଲେ ବି ସେ ଦବନି, ମତେ ବି ରୋଷେଇ କରିକି ଦବନି, ପାଣି ଗ୍ଲାସ୍ ନିଜ ମାଆ ବାପ ଭଳିଆ ସେଠି ଦେଖେ। ସିଏ ମତେ ଆସିଲେ କୁହନ୍ତି ଏମିତି ସେମିତି ଘଟଣା। ତମ ପୁରା ଭାଇ ଭାଉଜ, ତମେ ନିଜେ କହୁଛ ପିଲାବେଳୁ ଭାଇ ଭାଉଜ ତମକୁ ଭଲ ପାଆନ୍ତିନି ବୋଲି କହୁଥିଲ ତ? ଭଲ ତାକୁ କେମିତି ଭଲ ପାଉଛ? ତମେ ଏବେ କହୁଛ ଭାଉଜ ଶିଖେଇକି ଭାଇଙ୍କୁ ଇଏ କରିଦେଲେ, ଆଉ ତାଙ୍କରି କଥାରେ କେମିତି ବିଶ୍ୱାସ କଲ? ସେ ମା ଭାଗକୁ ବି ମା ଘରିଆ ଯାହା ବି ହେଲେ ଆମ ସାଙ୍ଗରେ ଥିଲେ ନା, ତାଙ୍କୁ ବି ବୁଢ଼ିଲୁ ଗୋଟେ ସେ ଖାଇଦେ ପିତେ ଦିଅନ୍ତି। ତମେ ବୁଝିଲ ବସନ୍ତ, ଭାବି ଚିନ୍ତି କହି ଚାଲିଛ, ମାନେ ଭାବି ଭାବି ଗୋଟେ ଗୋଟେ ପ୍ଲଟ୍ କରୁଛ। ତମେ ପ୍ରଥମେ ଯାହା କରିଛ, ତମେ ଭୁଲ କରିଛ କି ନାହିଁ ଏପର୍ଯ୍ୟନ୍ତ ତମେ ଜାଣିପାରିଛ ନା ନାହିଁ? 15 ବର୍ଷର ଝିଅକୁ ତମେ ନେଇଥିଲ ଘରେ ରୋଷେଇ କରିବା ପାଇଁ, ସିଏ ସବୁ କାମ କରିବ, ରୋଷେଇ କରିବ, ଘରର କାହିଁକି ସମସ୍ତଙ୍କୁ ଖାଇବାକୁ ଦେଲାନି? ଖାଇବାଟା କେମିତି ଆସିବ, ରୋଷେଇଟା କେମିତି ହବ, ତା ପାଇଁ ରୋଜଗାର କରିବା ଦରକାର, କାମ କରିବା ଦରକାର, ସେଇଟା ତମେ ବୁଝିଲନି? ମୁଁ ଆଜ୍ଞା କାମକୁ ଯାଏ, ସେମିତି ବି ମାନେ ଆମର ମିଳିଲେ 4 ଦିନ ମିଳିଲେ, ସେମିତି 5 ଦିନ ମିଳିବନି, 6 ଦିନ ଏମିତି କାମ ଫାମ ମିଳିଲେ।
ଗାଡ଼ି ଫାଡ଼ି ବି ସେମିତି ମାନେ ସେତେବେଳେ ଟାଇମ୍ର ମିଳିଲାନି। ଭୁବନେଶ୍ୱରର କଥା କହୁଛି, ଡ୍ରାଇଭର ମିଳୁନାହାନ୍ତି। ତାପରେ ବି ଲେବର କାମ ମୁଁ କଲି, ଲେବର କାମ ଦୁଇ ଦିନ ମିଳିଲେ, ତିନି ଦିନ ମିଳିବନି, ପାଞ୍ଚ ଦିନ ମିଳିବନି, ଛଅ ଦିନ ମିଳିବନି, ବେଳ ପରେ ଏବେ କରିବ କି? ଶୁଣ, ତମେ ଯେଉଁ ମଦ ପିଉଛ କେହି ରଖିବେନି। ଡ୍ରାଇଭର ଯଦି ମଦ ପିଇବ ତାକୁ କୌଣସି ଲୋକ ରଖିବେନି। ଜୀବନ ସମସ୍ତଙ୍କର ନିଜ ଜୀବନ ମୂଲ୍ୟବାନ, ତେଣୁ ସେଥିପାଇଁ ତୁମକୁ ଗୋଟେ ଗୋଟେ ଦିନ କିଏ ନ ଜାଣିବା ଲୋକ ତୁମକୁ କାମ ଦେଉଛନ୍ତି, ସେଇଟା ହେଉଛି ଅସୁବିଧା। ତୁମ ସାଙ୍ଗରେ ସେ ଭାଇ ଅଛନ୍ତି ନା, ସେ କିଏ ତୁମର? ସାର୍, ମୁଁ ଯାହା ଦେଖିଲି ଭାଉଜଙ୍କର ବି କିଛି ଭୁଲ ଅଛି, ଯେ ଆପଣମାନେ ମିଶେଇ କହୁଛନ୍ତି ମୋ ଭାଇର ଭୁଲ ଅଛି, ତାହା ମୁଁ ମାନିବିନି। ଭାଉଜଙ୍କର ବି କିଛିଟା ଭୁଲ ଅଛି। ଭାଇ ମାଗିଲେ 50,000, ତ ଆପଣ ବୁଝିବାର ଥିଲା ପଇସାଟି ହଠାତ୍ ଦେବାର କ'ଣ ନିହାତି ଦରକାର ଥିଲେ, କିଛିଟା ବୁଝିଥାନ୍ତେ। ମାଗିଦେଲେ ପଇସା ଦେଇଦେଲେ, ବା ଜାଣିବା ଦରକାର କି ଗାଁ ଲୋକଙ୍କୁ ପଚାରିଥାନ୍ତା ସିଏ ପଇସା ନେଇ କରୁଛି କ'ଣ। ଇନକମ୍ ତ କରୁଥିଲା, 4 ବର୍ଷ ଭଲ ରହିଲା, ଏବେ ହଠାତ୍ କାହିଁକି ପଇସା ମାଗିଲା? ତ ଆପଣ କାହାକୁ କିଛି ନ ପଚାରିକି, ଫ୍ୟାମିଲି ବି ଥିବେ ନିଶ୍ଚିତ, ତାଙ୍କ ଘରେ ମାଆ ଥିବେ, ଭାଇଙ୍କ ଘର ଛାଡ଼ନ୍ତୁ, ଭଲ ସମ୍ପର୍କ ନାହିଁ, ଆସ ତ ମାଆ ଅଛି, କିନ୍ତୁ ମାଆକୁ ପଚାରିଲେନି କ'ଣ ପାଇଁ। ମୁଁ ସେତେବେଳେ ତ ସେମାନେ ଘର କରି ବୋହୁ କରି ନେଇ ଆସିସାରିଲେଣି, ଘରେ ରହୁଛି, ମାଗିଲା 50,000 ଦେଲେ, ପୁଣି ଗାଡ଼ି ମାଗୁଛି ଦେଉଛ, ୟା ପରେ ଚେନ୍ ମୁନି ମାଗିବ, ଝଗଡ଼ା କରିଛି କ'ଣ ପାଇଁ? ତମେ ପଇସା ଦେଲ, ସିଏ ମଦ ପିଲା, ମୁଁ କହୁଛି ହଁ ସିଏ ମଦ ପିଏ, ତମେ ଦବାରୁ ପଇସା ସିଏ ମଦ ପିଲା, ନହେଲେ ସେ କାହିଁକି ମଦ ପିଇଥାନ୍ତା? ଇନକମ୍ କଲାବେଳେ ସବୁ ଠିକ୍ଠାକ୍ ଥିଲା, ସବୁବେଳେ ବର୍ତ୍ତମାନ ସେ ତାଙ୍କ ଉପରେ ନିର୍ଭର କଲା, ଦେଖିଲେ ଯେହେତୁ 50,000 ଦେଲାଣି, ନେକ୍ସଟ ଟାଇମ୍ ବି ପଇସା ମିଳିବ, ତେଣୁକରି ଇଏ ବି ସେ ମୌକା ରହିଲା, ଆଜି ମାଗିଲି 50, କାଲି ବି 100,000 ମିଳିବ। ଭାଇ ଭଲ ଥିଲା, ଭାଉଜ ରୋଷେଇବାସ ଯେଉଁ କରୁଛନ୍ତି, ଭାଉଜ ବି ମଝିରେ ମଝିରେ ଡିଷ୍ଟର୍ବାନ୍ସ କରନ୍ତି, ଗୌରୀ ଭାଉଜ ପ୍ରାୟ ଟାଇମ୍ ରୋଷେଇବାସ କରିକି ଦିଅନ୍ତି, ମୁଁ ବି ଯାଇଛି, ଭଲ ରୋଷେଇ କରନ୍ତି, ବେଳେବେଳେ ତାଙ୍କର କ'ଣ ମାଇଣ୍ଡ ହେବ, ରୋଷେଇ କରନ୍ତି। ତମେ ଯେଉଁଟା କହିଲ ଠିକ୍ କଥାଟେ, ସେ ଯେଉଁ ତାଙ୍କୁ ସୁବିଧା ମିଳିଗଲା, ଆଜ୍ଞା, ଯେ ମାଗିଲେ ତ ପଇସା ମିଳୁଛି, ଆଉଥରେ ମାଗିବି ଆଉଥରେ ମାଗିବି, ସେଇଟା ଗୋଟେ ଅଭ୍ୟାସ ହେଇଗଲା ତାଙ୍କର। କିନ୍ତୁ ତାଙ୍କ ମାନେ ଭାଇ ହିସାବରେ, ମା ହିସାବରେ ଝିଅର, ତମେ ଟିକେ ଭାବିକି ଦେଖ, କାଳେ ଟିକେ ଶାନ୍ତ ହେବେ, କାଳେ ମୋ ଭଉଣୀ ଭଲ ରହିବ, ଏଇଟା ଗୋଟେ ଭାଇର ମନର କଥା। ନିଶ୍ଚିତ, ତାଙ୍କୁ ବହୁତ କଷ୍ଟ ହେଇଛି, ଆମେ ଜାଣିପାରୁଛୁ, 50,000 ଦେବାଟା ଏତେ ସହଜ କଥା ନୁହେଁ, ଆଉଥରେ ପୁଣି ବାଇକ୍ ବି ଦେବାଟା ବି ସହଜ କଥା ନୁହେଁ। ଯେଉଁଟା ତୁମେ କହିଲ ଭାଉଜଙ୍କର ବି ଭୁଲ ଅଛି, ରୋଷେଇବାସ ମଝିରେ ମଝିରେ କରନ୍ତିନି, ଏଇ ଯେଉଁ ଦିନ ଦିନ ଧରି ମାସ ମାସ ଧରିକି ଏଇ ଯେଉଁ କଥାଗୁଡ଼ା ସବୁବେଳେ ହେଇଚାଲିଥିବ ଜଣଙ୍କ ଉପରେ, ବୟସ ବି ବହୁତ କମ୍, 16-17 ବର୍ଷର ଯେଉଁ ଗୋଟେ ଝିଅଟେ, ଛୋଟ ପିଲାଟେ ଆକ୍ଚୁଆଲି, ତା ଭିତରେ ଏତିକି ଦାୟିତ୍ୱ ଆସିବନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆସନ୍ତା ସେତିକି ବେଳେ ଯଦି ସେତିକି ଭଲ ପାଇବା, ସ୍ନେହ ସମ୍ମାନ ମିଳନ୍ତା, ସିଏ ନିଜ ମନରୁ କରନ୍ତା। ସେଇଟା ଦୁଇ ଜଣଙ୍କର ସାର୍ ବୁଝାମଣା ଭୁଲ ଥିଲା, ଯେହେତୁ ଭଲ ପାଇକି ଆସିଥିଲେ, ତ ୟାଙ୍କ ଘର ଲୋକ କ'ଣ ଭାବିଥିଲେ, ଯୌତୁକ କିଛି ଆଣିଥାନ୍ତେ, ମୁଟାଙ୍କର ଟଙ୍କା ଆସିଥାନ୍ତା। ପ୍ରାୟତଃ ଏମିତି ଗାଁ ଗହଳିର ମ୍ୟାରେଜ୍ ହେଲା ବେଳକୁ ପଲଙ୍କ ଗୋଟେ ଗଡ୍ରେଜ୍, ଟିଭି ଫ୍ରିଜ୍ ଯାହା ବିଲେ ମିଳୁଛି, ତ ୟା ମାଆର ବି କିଛି ସ୍ୱପ୍ନ ଥିବ, ମୋ ପୁଅଟେ ବାହାଘର କରିବି, ଡ୍ରାଇଭର୍ଟେ ଅଛି, ଗଡ୍ରେଜ୍ ଖଟ ପଲଙ୍କ ମିକ୍ସଚର୍ ଗ୍ରାଇଣ୍ଡର୍ କତୁରୁ ବି ଦିଆ ହେଇଛି, ସେଟା ସେ ଡିମାଣ୍ଡ କଲା ପରେ ତମ ଘର ଦେଲେ, ଠିକ୍ ଅଛି, ମାନୁଛି, ଦେଇଛନ୍ତି ମତେ ଯୋଉଦିନ ନେଇକି ବେଦିରେ ବାହାଘର କରିସାରିଲେ, ଚତୁର୍ଥୀ ଦିନ ରାତିରେ ସବୁ ଜିନିଷ ନେଇକି ଦେଇଛନ୍ତି, ଝିଅ ଚଳିବା ଅନୁସାରେ ଜିନିଷ, ସେଟା କେତେ ବର୍ଷ ପରେ ପଇସା କି ବାହାଘର ପରେ, ପରେ ବାହାଘର ପରେ ଯୋଉଦିନ ଆମ ଘରେ ସେତେବେଳେ ଡିମାଣ୍ଡ ହେଇନଥିଲା, ସିଏ ତାଙ୍କ ଝିଅ କେମିତି ଚଳିବ ସେମାନେ ଜାଣିନାହାନ୍ତି ନା, ସିଏ ସବୁ ଜିନିଷ ନେଇକି ଦେଇଥିଲେ। କୋଭିଡ ପାଖରୁ ତା ସାଙ୍ଗସାଥି ଯେଉଁ କେଉଁଠି କିଏ ଗଲେନି, ଛୁଆଁ ଛୁଇଁ ବାରଣ ହେଲା, ସିଏ ସେଇଦିନ ଠାରୁ ମାନେ ସାଙ୍ଗ ସାଙ୍ଗରେ ପଡ଼ିକି ମଦ ଫଦ ଜୋରସୋର ଉପରେ ଖାଇଲେ, ଖାଇଲା ପରେ ପାଟିମୁଣ୍ଡ ହେଲା, ସିଏ ସବୁବେଳେ ଏକୁ ଧମକାଏ, ଯେମିତି ଟିଭିରେ ଦେଖାଉଛି ଯୌତୁକ ପାଇଁ ମାରିଦେଇଛନ୍ତି, ମୁଁ ତତେ ସେରକମ ମାରିକି ଟଙ୍ଗେଇ ଦେମି, ତତେ ଲୋକ କହିବେ ସବୁବେଳେ ଧମକାଏ, ମାନେ ଟିଭିରେ ଦେଖାଉଛି ପେପର ବାହାରୁଛି, ନିଜେ କହିଛ, ମୁଁ ଶୁଣିଛି ତମେ କହିଛ ଯେ ଟିଭିରେ ଦେଖାଉଛି ପେପର ବାହାରୁଛି, ସୁସାଇଡ୍ କଲା ଭଳିଆ ତତେ ମୁଁ ମିଛରେ ମାରିକି ଟଙ୍ଗେଇ ଦେମି, ତମ ଘରକୁ କହିବି ସୁସାଇଡ୍ କରିଦେଇଛି, କହିଥିଲି କିନ୍ତୁ କରିନି, ହଁ କହିଥିଲେ କିନ୍ତୁ କରିନାହାନ୍ତି। ସାର୍ କ'ଣ ଶୁଣୁଛନ୍ତି ତ, ସେମିତି ଇଏ ହେଉଛି ସିଚୁଏସନ୍, ମ୍ୟାଟର ଇଜ୍ ସିମ୍ପଲ, ୟାଙ୍କ ପଟୁ ଯେଉଁ 50,000 ରୁପିଜ୍, 1,00,000 ଏସବୁ ଏପଟକୁ ଆସିଗଲା,
ଇଏ ଦିସ୍ ମ୍ୟାନ୍ ବିକମ୍ ଏ କ୍ରିପର୍ ଇଏ ସେଇଟାକୁ ବେଶୀ ଆଶାବାଦୀ ହେଇକିରି କାମ ଦାମ ବିଶେଷ କଲେନି। ଯଦି ପାରାଦ୍ୱୀପ ଗଲେ କେଉଁଠି କେଉଁଠି ଡ୍ରାଇଭିଂ କାମ କରେଇଲେ କିଏ କ'ଣ ଦେଇଥିବ, ଯଦି ଗୋଟେ ଡ୍ରାଇଭର ଗୋଟେ ମାଲିକଟେ ତୁମକୁ ସେଠୁ ନାଇଁ କରିଦେଲା, ତୁମେ ଆଉ ଗୋଟେ ମାଲିକ ଚେଷ୍ଟା କରିଥାନ୍ତ। ତୁମର ଯଦି ଭଲ ଗୁଣ ଥାଆନ୍ତା, ଏ ଗୁଣ ଚିହ୍ନି ଗୁଣିଆ ଭଳିଆ ତୁମକୁ ଲୋକ ଡ୍ରାଇଭିଂ ଭଲ କରୁଛ ବୋଲି ଡାକିକି ନିଅନ୍ତେ, ଆର ତୁମେ ସେଠି କ'ଣ କାମ କରୁଥିଲ, ଆମ ଏଇଠି ଆସି କ'ଣ କରୁନ। କିନ୍ତୁ ତୁମର ସେ ପ୍ରଚେଷ୍ଟା କାହିଁ ହୁଏ। ଅନ୍ୟପକ୍ଷରେ ତୁମେ ୟାଙ୍କ ଟଙ୍କାକୁ ଲୋଭାଶକ୍ତ ହେଇକିରି ବେଶୀ ଚାହିଁଲ, ଏପଟୁ କିଛି ଆସୁ ଚଳିବି ସେମିତି, ସେଇଥିପାଇଁ ଆଇ ୟୁଜ୍ ଦି ୱାର୍ଡ଼ କ୍ରିପର୍। ସେ ଆଉ ଯିଏକି ଶୋଇବ, ଦ୍ୟାଟ୍ ଇଜ୍ ଭେରି ବ୍ୟାଡ଼। ତୁମର ଛୁଆଟିଏ ବି ଅଛି, କେମିତି ସେ ଝିଅ ପିଲାଟା ଚାଲିବ ତା'ର ତୁମର ଏଇଭଳିଆ ପ୍ରକୃତି ନେଇକିରି? ଡ୍ରିଙ୍କ କରିଦେବ, ବାହାରେ ବୁଲିବ, ଆଉ ଡ୍ରାଇଭିଂ କରୁଛ, ଭଲ କ୍ୱାଲିଟି ଅଛି ଗୋଟେ, ଡ୍ରାଇଭିଂ କରିବାର ତୁମ କାମ ପାଉନ। ସୋ ଦେୟାରଫୋର୍ ଏସେନ୍ସିଆଲି ଇଏ ସବୁତକ ଯେତେ ଏଇଠି ଆମେ ଶୁଣିଲେ ଦାୟୀ ହେଉଛନ୍ତି ଇଏ, ମାନେ କେବଳ ସ୍ୱାମୀକି ଆମେ ଦବାଇ ଦେବା ପାଇଁ ସେଇ ଇଚ୍ଛାରେ ମୁଁ କହୁନି, କିନ୍ତୁ ଯାହା ସିଚୁଏସନ୍ ଓଭରଅଲ୍ ସିଚୁଏସନ୍ ମୁଁ ନେଲି, ଇଏ ବହୁତ ରେସ୍ପନ୍ସିବୁଲ୍ ଫର୍ ଦିସ୍, ଏବଂ ଅନଫର୍ଚୁନେଟଲି ଦି ଲେଡ଼ି ଇଜ୍ ସଫରିଂ, କ'ଣ କରିବି। ସୋ ଦେୟାରଫୋର୍ ନାଓ ଇଟ୍ ଇଜ୍ ହାଇ ଟାଇମ୍ ଯେ ଇଏ ପୁରୁଷ ଲୋକର ତାକୁ ଗାଇଡ଼ାନ୍ସ ଆମେ ଦେବା ଦରକାର, ଦ୍ୟାଟ୍ ୟୁ ଗୋ ଆଣ୍ଡ ଆପୋଲୋଜାଇଜ୍ ଯେ ନାଇଁ ନାଇଁ ମୁଁ ଆଣିକି ଇଏ କରିବି, ତମେ ୟୁ କମ୍ ଆଣ୍ଡ ଷ୍ଟେ ୱିଥ୍ ମି, ଏ କଥା ଯଦି କରିପାରିବ ଜାଣିବା ଯେ ଆମେ କିଛି ଚେଞ୍ଜ ହେଲା, ଅଦରୱାଇଜ୍ ନଟ। ସନ୍ଦେହ ବି କରନ୍ତି ତାଙ୍କୁ, କେବେ ମନଗଢା ହେଇପାରିବନି ଏଇ ଯୋଉ କଥାଟି ସେ କହିଲେ ଯୋଉଟା ତମେ କହିଛ ବୋଲି। ମୁଁ ସାର୍ ସେମିତି ମୋ ଝିଅ କତିକି ଫୋନ୍ କରେ ମାନେ ଭଲ ଅଛି କି ନାହିଁ, ମୁଁ ଫୋନ୍ କରେ ସେମିତି ମାନେ ସନ୍ଦେହ ମୁଁ ସେମିତି ଆଜ୍ଞା ଇଏ କରେ। ଯାହା ସାଙ୍ଗ କଥା ହବ ତୋର କ'ଣ ଏତେ ମାଉସୀ ପୁଅ ନା, ତୋର କ'ଣ ସେତେ ମାଉସୀ ପୁଅ ନା, ଫଟୋ ଉଠେଇକି ନେଇଯିବ କାହା ସାଙ୍ଗ କଥା ହେଲା, ଏତେ ଜୋର ସେ ପାଟି କରୁଥିଲା ଆମ କାନ କ'ଣ ହେଇଥିଲା, ଆଜି ତା ପାଟି ପିଟୁନି ରୋଲ ଆମେ ଦେଖୁଛୁ ତାର। ସିଏ ବି ମାନେ ତାଙ୍କ ଘରେ ଦିନେ ମାଉସୀ ଯେ ଝିଅକୁ ନେଇକି ଯାଉଥିଲି, ସିଏ ବି ସନ୍ଦେହ କରୁଛି ନା ତୁ ଆଉ ଗୋଟେ ମାନେ ଭଲ ପାଉଛୁ ବାହା ହେଉଛୁ ତାକୁ ନେଇକି ଯାଉଛୁ। ଆଉ ସେମିତି ମାନେ ଏକ ଝିଅ ଖେଳଲା ନୁହେଁ ଯେ ମାନେ କେଉଁଠି ପଡ଼ିଛନ୍ତି କି ଇଏ କରୁଛନ୍ତି କି କାଗଜ ଫୁତା ନୁହେଁ ଯେ ତୁ ବାହା ହେଇପଡ଼ିବୁ, ଏତେ କଥା ତୁମେ ଜାଣିଛୁ। ସେମାନେ ସେଠାରେ ବି ତାଙ୍କ ଘର ଲୋକ ଡାଉଟ୍ କରିକି ଦୁନିଆ କଥା ଫୋନ୍ ଫାନ୍ କରିକି କହିଲେ ଦିନ ରାତି 24 ଘଣ୍ଟା ସେ ଯୋଉ ଝିଅ କଥା କହିଲା ଯୋଉ ସେ ମାଉସୀ ଶାଶୁ ଏବେ ମୋର ସବୁ ଭଦ୍ରକ ମେଡିକାଲ ନେଇଯାଇଥିଲି। ତାଙ୍କ ଘରୁ ବାହାରିଲେ ଯଦି କହିବୁ କାହିଁକି ତାଙ୍କ ଘରେ ରହୁଛୁ, କହିବ ମୋତେ ଜ୍ୟୋତିଷ କହିଛି ତାଙ୍କ ଘରେ ଯଦି 7 ଦିନ ନ ରହିବି ହେଲେ ବାହାରକୁ ବାହାରିଛି ହେଲେ ମୁଁ ମରିଯିବି ଏଇଭଳିଆ କହିକି ସେଇଠି ରହିବ। ରାତି 12 ବେଳେ ଫେରିବ, ଯାହା କ'ଣ ଭଲ ମନ୍ଦ ଟିକେ ଟଙ୍କା ପଇସାଟା ଯାହା ପାଇଲା ତାଙ୍କ ଘରକୁ ଧରିଲା ଚାଲିଲା। ସେମିତି ମୋ ମାଉସୀ ଘର ତାଙ୍କ ହଜବେଣ୍ଡ ମରିଯାଇଛି, ମରିଗଲା ପରେ ତାଙ୍କର କିଛି ଗୋଟେ ଅସୁବିଧା ପଡିଲା ମାନେ ସନ୍ଦେହ ଦୃଷ୍ଟିରେ ସେ ଦେଖିଲେ ମାନେ ମଉସା ତମର ମରିଯାଇଛନ୍ତି ତାଙ୍କ ସେଇଟା ତମ ମନକୁ ଦିଶିଲା, ଠିକ ଅଛି ଭଲ କଥାଟେ, ମାଉସୀଙ୍କ ଦୁଃଖଟା ତମକୁ ଦିଶିଲା, ତମ ସ୍ତ୍ରୀ ତମ ଝିଅର ଦୁଃଖ ଦିଶୁନି ତମକୁ। ସବୁ କିଛି ଆଣିଦେଲା ପରେ ସେମାନେ ମୋ ମାଆକୁ ରୋଷେଇ କରିକି ଗଣ୍ଡେ ଖାଇଦେଇ ଦେବେ, ମୁଁ ଧର କାମ ଫାମରେ ଆସିଲେ ମୋତେ ଗଣ୍ଡେ ଦେବେ, ସେ ଶୋଇଥିବ ନହେଲେ ମାସ 2-4 ଥର ଘରକୁ ପଳେଇବ। ତ କେଉଁ କାମ କର ତମେ କାମରୁ ଆସ ଯୋଉ? ମୁଁ ଗାଡ଼ି ଫାଡ଼ି ଯେତେବେଳେ ନ ପାଇନି ଲାଷ୍ଟକୁ ବାଧ୍ୟ ହେଇକି ମୁଲିଆ ମଧ୍ୟରୁ କାମ, ସିମେଣ୍ଟ ବାଲି କାମ ହଉ କିମ୍ବା ଯୋଉ କୌଣସି କାମ ହଉ, ମାନେ ଆମ ଗାଁରେ ସେମିତି ପଥର ଫଥର କାମ ହୁଏ ଆମେ ବି କରୁ ସେ କାମ ବି। ସେ ଯୋଉ ପଇସାଟା ମିଳେ କ'ଣ କର ସେଥିରେ? ଘରକୁ ବି ସଉଦା ପତ୍ର କିଛି ମୁଁ ନେଇକି ଆସେ, କିଛି ସଉଦା ପତ୍ର ତ କେବେ ବି ଆଣିବାର ମୁଁ ଦେଖିନି। ବ୍ୟାଗ ଧରିକି ଗଲେ ବଜାରକୁ କହିବ ମତେ ନାଜ ମାଡ଼ିବ, ମୁଁ ବ୍ୟାଗ ଧରିକି ଯିବିନି। କେବେ ବି ସ୍ୱାମୀ ସ୍ତ୍ରୀ ଆମ ଘରକୁ ସାଙ୍ଗ ହେଇକି ଆଜି ଯାଏ ଆସିନୁ କି ଆମ ଘରକୁ ନା ତାଙ୍କ ଛକକୁ ବି ଗଲେ ଆମେ ଅଲଗା ଯିବୁ ସିଏ ଅଲଗା ଯିବ। ଗୋଟେ ଜାଗାକୁ ଯିବୁ ହେଲେ ସିଏ ଅଲଗା ଯିବ, ଆଗେ ନହେଲେ ସିଏ ଯିବ ନହେଲେ ମୁଁ ଆଗେ ଯିବି, କାହିଁକି କହିବ ମତେ ନାଜ ମାଡ଼ିବ ମୋ ସାଙ୍ଗରେ ଚାଲନି। ତମେ ତମ ସ୍ତ୍ରୀକୁ କ'ଣ ଦେଇଛ ମତେ କୁହ, ଶାଢ଼ୀ
ତାକୁ ବୁଲେଇ ନେଇଛ କୋଉଠିକି? କୋଉଠିକି ନେଇଥିଲ? ମନ୍ଦିର ଆଜି ହାଟ ବଜାର କି ଭଲ ମନ୍ଦ ଆମର ତ ସେଣେ ଗାଁରେ ହାଟ ବଜାର ହୁଏ ନା, ସେ ହାଟ ବଜାର ଯାଇଛି ନା ମୁଁ, ମତେ ତ ଛାଡ ମୋ ଝିଅକୁ ବି କେବେ ସାଙ୍ଗରେ ଧରିବି ମୋ ଭାଇ ମତେ ଯୋଉ ମୋ ଝିଅର ଯୋଉ ମାନେ କଣ କୁହନ୍ତି ସେ ଯୋଉ ଚକୋଲେଟ୍ ବିସ୍କୁଟ୍ ଦିଅନ୍ତି, କିଛି ଦିଅନ୍ତିନି, ସାମାନ୍ୟ ଚା କି ଚୁଡା ଟିକେ ସକାଳେ ଛୁଆ ସେତିକି ବି ଆଣିକି ଦିଅନ୍ତିନି, ମୋ ଭାଇ ବସ୍ତା ବସ୍ତା ମୁଢି ପଠେଇ ଦିଏ ମୋ ଛୁଆ ଖାଇବା ବୋଲି। ସିଏ ଯୋଉ ବାପ ଘରକୁ ରୋଷିକି ଗଲେଣି ବର୍ଷେ ହେଲାଣି, ତମେ ଝିଅକୁ ଦେଖିବାକୁ ଯାଇଛ? ଘରେ ଯାଇଥିଲି, ତାଙ୍କ ଘରେ ଗାଳି ଗୁଲଜ କଲେ, ମୁଁ କହିଲି ଯା ତ ହେଇଯାଇଛି ନ ନେବେ, ମୁଁ ତାକୁ ନେଇକି ପଳେଇବି, ସେ କହିଲେ ନା ଆମ ଝିଅକୁ ଆଉ ଛାଡ଼ିବୁନି। କେବେ ଘରକୁ ଆସିଥିଲ? ସେ ଗଲା ଦି ଚାରି ମାସ, ମୁଁ ଆଜ୍ଞା ଫୋନ୍ ଫୋନ୍ କରିନି ସବୁ କରିନି। କେବେ ଯାଇଥିଲ ପଚାରୁଛନ୍ତି ସିଧା ସିଧା କହିବ? ଛଅ ମାସ ଆଜ୍ଞା, ଛଅ ମାସ ହେଲା ମୁଁ ବି ଆସିଥିଲି ଘରକୁ, ମୁଁ ଫୋନ୍ ଫାନ୍ କରି କୁହନ୍ତୁ ଯଦି ତମେ ଗାଳି ଗୁଲଜ କରି ମତେ ବିଦା କରିଦେଲେ ବି ଆସିନାହାନ୍ତି। ଚାରିଥର ବର୍ଷକରେ ଜମା ଚାରିଥର ଫୋନ୍ କରିଥିଲେ, ସେ ଚାରିଥର ଯାକ ଥରେ ବି ଝିଅ କଥା ତ ଛାଡ଼ ପଚାରିନାହାନ୍ତି, ମୋ ସହିତ ଝଗଡ଼ାରେ ହିଁ ଦିନ କାଟିଦେଇଛି। ତ ବାପ ଘରେ ଯାଇକି ରହୁଛୁ, ଚେନ୍ ମୁଦି ମାଗିଲି ବୋଲି ଯାଇକି ବାପ ଘରେ ରହିବୁ କହିକି ଦୁନିଆ ଝଗଡ଼ା ଝାଣ୍ଟି କରନ୍ତି ଫୋନ୍ରେ, ଆଉ ମାନେ କଥାବାର୍ତ୍ତା ସେଦିନ ଠାରୁ ନାହିଁ, ମୋ ମୋବାଇଲ୍ ସେ ତାଙ୍କ ଘରେ ଗାଳି ଗୁଲଜ କଲେ ସବୁ କଲେ ମତେ ବିଦା କରିଦେଲେ ମାରିବା ପାଇଁ। ତାଙ୍କ ଘର ଲୋକ ଭାଇ ତ ବାହାରେ ମା ବାପ ତାଙ୍କ ଗାଁ ବାଲାଙ୍କୁ ଲଗେଇ ଗାଳି ଗୁଲଜ ଦେଇକି ଗାଳି ଦେବେ, ତମକୁ କଣ ଛାଡ଼ିଥାନ୍ତି? ତମେ ତ ବାପା ମାଙ୍କୁ ଗାଳି ଦଉଛ, ଗାଳି ଦେଲା ଭଳିଆ କିଛି କାମ କରିଛ କି? ମୁଁ ଆଜ୍ଞା କହୁଛି ମୋର ବି ଭୁଲ ମାନେ ସେଟା କିଛି ଅଛି, କିନ୍ତୁ ସିଏ ବି ଯେତିକି କଥା କହୁଛି କି ତା ଭାଇ ବି ଯେତିକି କହୁଛି ମାନେ ଦି ଜଣ ମାନେ ସତ କଥା କହୁନାହାନ୍ତି, ଅଧା ମିଛ କହୁଛନ୍ତି ଅଧା କିଛି ସତ କହୁଛନ୍ତି। ମୁଁ ଦେଖନ୍ତୁ ଜଣେ ଦେଖନ୍ତୁ କେବେ ହେଲେ ବି ଚାହିଁବନି ଯେ ତା ଛୁଆ ପିଲା କି କିଏ କ'ଣ ଭୁକ କରିଥାନ୍ତୁ, ମାନେ ମୁଁ ସମିତି ମୁଁ ଆଣିକି ଦେଲେ ସେ ରୋଷେଇ କରି ମୋ ମାଆକୁ ଦେବନି କି ସାନ ଭାଇ ବହୁତ ଥର କହିଛି ଭାଇ ଏମିତି ସାନ ଭାଇ ବି ଭାଇ ଯିବା ଟିକେ ଛୁଆଟାକୁ ଦେଖିକି ଆସିବା ଇଚ୍ଛା ଅଛି ହେଲେ କେବେ ଯାଇନ। ଯେତେବେଳେ ସେ ମାରିଲେ ତମେ ଥାନା ପୋଲିସ ର କମ୍ପ୍ଲେନ ଦେଲନି? ତାକୁ ଏଇଖିନା ନେବେ ମାନେ ବହେ ଆଗେ ଛେଚିବେ, ତାପରେ ଯାଇ ମୀମାଂସା କରିବେ ଥାନା ପୋଲିସର, ହେଲେ ହବ ନହେଲେ ନାଇଁ ଡିଭୋର୍ସ ହେଇଯିବ। ଆଜି ନହେଲେ ବି ମୁଁ ତ କାଲି ସେ ଘରକୁ ଯିବି, ସେତେବେଳେ ଯଦି ଉଲ୍ଟା କେସ୍ କରିବେ ନା ତୁ ଥାନା ପୋଲିସ କରିଥିଲୁ କହି ଯଦି ମତେ ଜୀବନରୁ ମାରିଦେଲେ ସେତେବେଳେ ମୁଁ ତ ଥାନା ପୋଲିସ କଥା ହେଲାଣି ଏଠି ସାର।
ଆପଣ ଟିକେ ବୁଝେଇ ପାରିବେ ବୋଲି ମୋର ବିଶ୍ୱାସ ଅଛି। ନା ନା, ମୋ ଅସୁବିଧା କିଛି ନାହିଁ, ବୁଝାମଣା ୟାଙ୍କୁ ମୁଁ କହିଲି ପରା ଆପଣଙ୍କର ଇନକମ୍ ୟାଙ୍କର କରିବାର ସ୍ପୃହା ବିଶେଷ ରହିଲାନି, ମୁଁ ଯାହା ଚିନ୍ତା କରୁଛି। ପାରାଦୀପ ଯାଇଥିଲ ତ ସେଇଟା ପ୍ରଥମ କଥାଟି, ବାସ ସେଠି ଯଦି ତୁମେ ଗୋଟେ ଓନରକୁ ଦେଖିଲ ସେଠି ରହିପାରିଲନି, ଇଏ କୁଢ଼ ଫଣ୍ଡ ଗୋଟେ ଅନାଦର ଓନର ଟ୍ରକ୍ ଡ୍ରାଇଭର କି ଯେକୌଣସି ଲୋକର ଚେଷ୍ଟା କଲେ କ'ଣ ମିଳିବନି? ଡ୍ରାଇଭର ଯିଏ ପୁରା ଟେକ୍ନିକାଲ ହ୍ୟାଣ୍ଡଟା ସେ ମିଳିବନି କେମିତି? ବୋଧେ ସ୍ପୃହାରେ ତୁମର କମ୍ ରହିଲା, ଯେଉଁଥିରେ ତୁମେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଲନି କିମ୍ବା ଚେଷ୍ଟା କରିପାରିଲନି। ଆଚ୍ଛା, ଏମିତି ନକଲେ ତୁମକୁ କିଏ ଖାଇବାକୁ ଦେଇଦେବ? କିଏ ଦେବ ଆମକୁ? ତୁମେ କିଏ ସେଇ ମଣିଷ ସଂସାରରେ ଯିଏ ଯାହା କରୁଛି ସିଏ ତା'ର କିଛି ସର୍ଭିସ ରେଣ୍ଡର କରିକିରି, ଇଭିନ୍ ଆଇ ଆଜ୍ ଏ ଜଜ୍ ୱି ଗେଟ୍ ମନି ବାଇ ରେଣ୍ଡରିଂ ସମ୍ ସର୍ଭିସେସ୍ ଟୁ ଦି ସୋସାଇଟି। କେହି ଏମିତି ନାହିଁ ଯେ ଖାଲି ବସିଥିବ ତାକୁ ଖାଇବାକୁ ଦେଉଥିବେ କେହି ଆସିକି ନ ପଡ଼ି, ଏବଂ ଦ୍ୟାଟ୍ ଇଜ୍ ନଟ୍ ଏ ହେଲ୍ଦି ସିଚୁଏସନ୍, ଏମିତି ହେଇନପାରେ। ତେଣୁ ତୁମେ ତୁମ ସ୍ତ୍ରୀ ଏବଂ ଝିଅକୁ ସମ୍ଭାଳିବାର କର୍ତ୍ତବ୍ୟ ହେଉଛି ତୁମର, ତୁମେ ତା'ର ହଜବ୍ୟାଣ୍ଡ। ତୁମେ ବର୍ତ୍ତମାନ ଅନୁତାପ କରିବ ବୋଲି ମୁଁ ଭାବୁଛି କରିବଣି, ଯେ ତୁମର ଭୁଲ ଭଟକା ହେଇଛି ଝିଅ ପିଲାଟା, ଅଳ୍ପ ବୟସର ଝିଅ ପିଲାଟିଏ, ତାକୁ ଆମେ ଯଦି ତୁମ ବ୍ୟବହାରରେ ସେ ଝିଅ ପିଲା ଯଦି ବିଶ୍ୱାସ କରିଯିବ ନା, ତାହେଲେ ତୁମକୁ କହିବ ନାହିଁ ତୁମ ବିନା ମୁଁ ରହିପାରିବିନି। ଦ୍ୟାଟ୍ ଇଜ୍ ମାଇ ଷ୍ଟଡି, ମୁଁ ଯାହା ବିଲକୁଲ ଠିକ୍ କଥା। ତେଣୁ ତୁମେ ଏବେ ଚିନ୍ତା କର ଯେ ତୁମେ ଏଇଠି ହାଇ ଟାଇମ୍, ଏଇଟା ବହୁତ ବଡ଼ ସମୟ ତୁମ ପାଇଁ, ଯେଉଁଟାକି ତୁମେ ସେ ଝିଅ ପିଲାକୁ ନିଜର କରିବ, ସେଇଟା କେମିତି କରିବ ତୁମକୁ ଜଣା। ବୁଝିପାରିଛ ବସନ୍ତ, କ'ଣ ଭୁଲ ହେଲା? ପ୍ରଥମ ଭୁଲ ହେଲା ଯେ ତୁମକୁ ବିବାହ ବୟସ କାହିଁକି ସ୍ଥିର କରାହେଇଛି, କାରଣ ଯେଉଁ 18 ବର୍ଷ ଝିଅ ଆଉ 21 ବର୍ଷ ପୁଅଙ୍କର ଯେଉଁ ବିବାହ ବୟସ ସ୍ଥିର କରାଯାଇଛି, କାରଣ ସେମାନଙ୍କର ଯେଉଁ ମାନସିକ ପରିପକ୍ୱତା ଆସିନଥାଏ, ଶାରୀରିକ ପରିପକ୍ୱତା ବି ଆସିନଥାଏ, ତେଣୁ ତାଙ୍କର ଭୁଲ ଭଟକା ହେବ। ଆଉ ତାପରେ ତାଙ୍କ ଘରେ କ'ଣ ହେଲା, ତାଙ୍କର ଜଏଣ୍ଟ ଫ୍ୟାମିଲି ଯେଉଁ ଭାଇ ଭାଉଜ ରହିଲେ, ମାଆ ରହିଲେ, ସେମାନେ ଭାବିଲେ ଯେମିତି କହୁଥିଲ ଗାଁ ଗହଳିରେ ଇଚ୍ଛା ପୁଅଟେ ବାହାରେ ଯୌତୁକ ଆଣିଥାନ୍ତା, ଏଇ ମାଇଣ୍ଡରେ ରହି ସେମାନେ ବି ଭୁଲିଗଲେ ଇଏ କେତେ କମ୍ ବୟସର ଝିଅଟା ବୋଲି। ସେମାନେ ବି ଯଦି ଆକୁ ଆଦରି ନେଇଯାଇଥାନ୍ତେ, କୋଉ ପରିକା ଅବସ୍ଥାରେ ବାହା ହେଇଛି, ଇଏ କରିଛି, କାରଣ ଯେ ପାରାଦୀପ ପର୍ଯ୍ୟନ୍ତ ସେ ଯାହା ନିଜେ କହୁଛନ୍ତି ନା ଗୌରୀ, ଯେ ଆମର 3 ବର୍ଷ ପର୍ଯ୍ୟନ୍ତ ପାରାଦୀପ ପର୍ଯ୍ୟନ୍ତ ଆମେ ଭଲରେ ଥିଲୁ, ଭଲରେ ତ ଥିଲେ, ତାମାନେ ବସନ୍ତ ବି ଭଲ ପାଉଥିଲେ, ଭଲ ଥିଲା। ସିଏ ସେତେବେଳେ କ'ଣ ହେଲା ନା, ପରିସ୍ଥିତି ଯେଉଁ ତାଙ୍କର ଯେଉଁ ହଠାତ୍ ଯେଉଁ ପାରିବାରିକ ପରିସ୍ଥିତି ଚାପ ଆସିଲା, ଯେ ତୁ ଯୌତୁକ ଆଣେ, ଇଆଡ଼େ ନିଜେ କିଛି କରିବା ପାଇଁ ଇଚ୍ଛା କଲେନି, ଏସବୁ ସିଏ ହ୍ୟାଣ୍ଡେଲ୍ କରିପାରିଲେନି। ଦ୍ୱିତୀୟ କଥା ହେଲା, ଏମାନେ ଆଙ୍କ ଘର ଲୋକ ବହୁତ ନିରୀହ ସରଳ, ଯେତେବେଳେ ସେମାନେ ପଇସା ମାଗିଲେ, ଇଏ ହ୍ୟାଣ୍ଡେଲ୍ କରିପାରୁନି ବାପାଙ୍କ ପ୍ରେସର୍ରେ ଯେଉଁ ପଇସା ମାଗିଛନ୍ତି ବସନ୍ତ, ଏମାନେ ଯେହେତୁ ସରଳ ଲୋକ, ଏମାନେ ଯଦି ସେତେବେଳେ ଟିକେ ରିଜିଡ୍ ରହିଥାନ୍ତେ, କିନ୍ତୁ ଝିଅର କନ୍ଦା କଟା ମାଡ଼ ଫାଡ଼ ଦେଖିକି ସେମାନେ ବ୍ୟସ୍ତ ହେଇକି ଯେଉଁ ପ୍ରଥମ ଥର ପାଇଁ ଯାହା କହୁଥିଲେ ତାଙ୍କ ସାଙ୍ଗ, ଯେ ଦେଇଦେଲେ, ଯେଉଁ ଆଙ୍କର ଲୋଭଟା ବଢ଼ିଗଲା। ତେଣୁ ଏଇ ଭିତରେ ବହୁତ ଗୁଡ଼ିଏ ପରିସ୍ଥିତି, ଯଦି ଆଜି ଭଲ ପାଇଲ ଠିକ୍ ଅଛି, କିଛି ମନା ନାହିଁ, ଅପେକ୍ଷା କଲୁନି, ବୟସ ହେଲା ପର୍ଯ୍ୟନ୍ତ ଆମେ 2 ଜଣ ଭଲ ପାଇଲୁ, ଯାହା ସିଏ କହୁଥିଲେ ଆମ ଘର ଭିତରେ ଯେଉଁ ଜାତି ଗୋତ୍ର ଇଏ ବୋଲି ଘରେ ରାଜି ହେବେନି ବୋଲି ଯେଉଁ ଲୁଚିକି ନ ପଳେଇକି ତୁମେ ଥାଆନ୍ତ, କିଛି ତମେ ରୋଜଗାର କରିଥାନ୍ତ, ସେ ଝିଅଟି ବି ପାଠ ପଢ଼ୁଛି, ବହୁତ ସ୍ମାର୍ଟ ବି ଅଛି, ବହୁତ କିଛି ଆମର ସବୁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କାମ ଅଛି, ଗୋଟେ ନିଜକୁ କିଛି ଦକ୍ଷ କରି ସିଲେଇ ହଉ, ଅମକ ହଉ, ବିୟୁଟି ସିଆନ୍ କୋର୍ସ ହଉ, ରୋଜଗାର କରିଥାନ୍ତା, ତାହେଲେ ସେଇଟାରେ ବି ବସନ୍ତ ତମେ ମାନେ ପ୍ରକୃତ ଭଲ ପାଇବା ତାକୁ ଦେଇଥାନ୍ତ। ମୁଁ ଯାହାକୁ ଭଲ ପାଇଲି, ଯାହା ତମେ କହୁଥିଲ ଗରିବ ଘରର ଝିଅ ବହୁତ ମାନସିକ ଅଶାନ୍ତି ଭିତରେ ଥିଲା, ତମେ ଦୟାକରି ତାକୁ ବାହାରିଲ, ତାକୁ ଗୋଡ଼ରେ ଠିଆ କରିଥାନ୍ତ, ନିଜ ଗୋଡ଼ରେ ଠିଆ କରିଥାନ୍ତ, ତାହେଲେ ଗୋଟେ ହେଇଥାନ୍ତା। ଏବେ ବି ସମୟ ଅଛି, କାହାର ବେଶୀ ବୟସ ହେଇନି, ଛୋଟ ଛୁଆଟା ବି ଛୋଟ ଅଛି, ବାପା ମାଆଙ୍କର ଯେଉଁ ଡିଫରେନ୍ସଟା ଇମ୍ପାକ୍ଟଟା ତାର ଏପର୍ଯ୍ୟନ୍ତ ବି ପଡ଼ିନି, 3 ବର୍ଷ ହେଇଛି, ପାଠ ପଢ଼ିବ, 2 ଜଣ ଯାକ ମିଶିକି ରୁହ। ଆଉ ମୁଁ ସଜେଷ୍ଟ କରିବି ବସନ୍ତ, ଯେହେତୁ ମୁଁ ଭାବୁଛି ଯେହେତୁ ସେ କହୁଥିଲେ ତାଙ୍କ ବଡ଼ ଭାଇ ଭାଉଜ ମାନେ ତାଙ୍କୁ ବି ଭଲ ପାଉନଥିଲେ, ନ୍ୟାଚୁରାଲି ଆକୁ ବି ଭଲ ପାଉନଥିବେ, ତେଣୁ କିଛି ଦିନ ବି ତୁମେ ବାହାରେ ଯେମିତି ପାରାଦୀପରେ ଚାକିରି କରୁଥିଲ, କିଛି ଦିନ ଦୂରରେ ରୁହ, ଘରଠୁ ଦୂରରେ ରୁହ, ଭଲ ଜାଗାରେ ଚାକିରି କରିକି ପିଲାଙ୍କୁ ନେଇ ପାଠ ପଢ଼ା, ଛୁଆକୁ ନେଇକି ସାଙ୍ଗ ହେଇକି ରୁହ, ଦେଖିବ ତାପରେ ଧୀରେ ଧୀରେ ଯେତେବେଳେ ବୟସ ବଢ଼ିବ ନା, ଆଉ 5 ବର୍ଷ ପରେ ତୁମକୁ ଏଇ କଥାଟା ବି ତୁମକୁ ବହୁତ ହସ ଲାଗିବ, ଲାଇଟ୍ ଲାଗିବ, ଯେ ମୁଁ କେମିତି ଭୁଲ କାମଟେ କରୁଥିଲି। ରୋହିତ ବାବୁ, ଆପଣ କାଉନସେଲିଂ କରିଥିବେ କି କ'ଣ ମୁଁ ଜାଣିନି, ଯଦି ଆପଣ କେବେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି କ'ଣ? ବୁଝାଇବା ପାଇଁ ଚେଷ୍ଟା କରାଯାଇଛି, କଥା ହେଉଛି ମେନ୍ କଥା, 15 ବର୍ଷରେ ଗୋଟେ ଝିଅଟି ଯେତେବେଳେ ସେ ଶାଶୁଘରକୁ ଯାଉଛି, ଦୁହିତା ଦୁଇ କୂଳରେ ହେଇଥାଏ, ଆମ ଓଡ଼ିଆରେ ଗୋଟେ କଥା ଅଛି, ତେଣୁ ତା'ର ଜନ୍ମ କଲା ବାପା ମାଆ ଭାଇ ସମସ୍ତଙ୍କୁ ପର କରି ଆଜି ବସନ୍ତଙ୍କ ସହିତ ଗଲେ, ତେଣୁ ବସନ୍ତ ସେଇଠି ତା'ର ସବୁକିଛି, ସିଏ ଯେଉଁ ଆଶା ନେଇକି ଭରସା ନେଇକି ଆସିଥିଲା ଝିଅଟି, ତେଣୁ ତା'ର ବିପରୀତ ଘଟଣା ଘଟିଲା, ତେଣୁ ତା ଯେଉଁଟା ମ୍ୟାଡ଼ାମ୍ କହିଲେ ଆଜି ଯେଉଁ ଯୌତୁକ କଥା ଚାଲିଛି ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ, ଏଇସବୁ ଜିନିଷରୁ ସେ ନିବୃତ୍ତ ରହିବା ଦରକାର ବର୍ତ୍ତମାନ ପରିସ୍ଥିତିରେ। ଏବେ ଉଭୟ ଯଦି ରୋଜଗାରକ୍ଷମ କରିବେ ତାହେଲେ ଝିଅଟିର ଭବିଷ୍ୟତ ମଧ୍ୟ ତାଙ୍କ ଉପରେ ନିର୍ଭର କରୁଛି, ତେଣୁ ଏ ବାବଦରେ ତାଙ୍କୁ ବହୁତ ବୁଝା ହେଇଛି, ବର୍ତ୍ତମାନ ସବୁ ଦାୟିତ୍ୱ ହେଉଛି ତାଙ୍କ ଉପରେ, ପିଲାର ଭବିଷ୍ୟତ ପାଇଁ ବସନ୍ତ
तुम्हें दी जन जाक तुम झीर भविष्य पर भाव दरकार एकाठी खुशी रहा दरकार तुम्हें कौन चाहछ थांगो रहया पय दिनि जन केमिति रहिबो केमिति चलिबो कोठी रहिबो केमिति चलिबो रोजगार कोड आसिबो आउ तुम्हें जहा जहा सब करिछ तांको सहित से सब करिबनी एक कथा गुड़ा हेले जाए कि सी तुम उपर गुड़ा भरोसा आसिबो ना केमिति भरोसा तो दरकार ना हाँ कि नहीं तांकर भी इच्छा अछि देई परिबो जदि भरोसा सी आसी देई परिबो हां दियो तांको तांको पाखु जाओ तांको बुझाओ तांको भरोसा दियो तांको भीतर विश्वास जन्म देखी बसिले एबे तमे कह गौरी को बुझ कांदिले अरे स्त्री कांदुचंती तमे तो किछि तो बुझाओ तांको तो किछि तो कह आउ जा हला हला माने एबे आगवळे भलो रहे आउ माने सिमिदे झगडा हांडे करबिनी मारा पिटा करबिनी किछि ये करबि तमे जेमती कोछ एमती कथा कहिथिलो जेतोळ नै जाइथिलो हीरो केमती कथा होते देखिन तुम भिलेन भाया कथ हो कमी जीव कर तुम गोटे हीरो भाविक से जा तुम सागर गौरी गीत गा ना मोर भल डिबेट हुए नाच कर डिबेट भल हुए यू जना पड़ेगा तुम एत टैलेंट अच्छे तुम भितर केते बड़ भूल कर टेलर मशीन भी मुझे शिखी कहीं अनाथ आश्रम रही पाठ पढ़ू ना से सब शिखा जाए हाँ हाँ मो बापांकर आम जो छोट छोट थी से डाण हाथ बाहर कंपानी काम कला बेल कटिगला ना तापर मो बो पर घर अईठा बासन माजिके आम समस्त को मनीष कले मो भाई समस्त को आम सब छोट छोट थी से बापार हाथ कटिगला से नहीं कि आम सब सब भाई भौणी को हस्टेल मो बो अनाथ हस्टेल रखीदी एत दुख तक जीवन थी बसंत पर दूर से अनाथ आश्रम रही पाठ पढ़ी तुमको भल पाइले टिके भल पाइबा पाइबा आशा रे तुमठू भल पाइबा पाइबा आशा रे तुमको भल पाइले गोटे सहारा दिसिला तुम्हें किंतु एबे भी समय अच्छे बसंत आज्ञा तांको हाथ धर तांको बुझ भरोसा दियो कथा सेमती मैंने आग भाया ये करमी आगर भल थे भल रही पिटा मरा करेंगे किसी करथर काम फाम सब मैंने ठीक ठाक कर गौरी ये कौन मुड़ूर एमती कथा होते मु बरसे लानी तांको से ता कथा वार्ता है ना एने कथा डा सुन लाल गली कांद माडू छी मते मु बाइडे माने मु कथा उत त म केबे हरियाण करिवे के करिवे थरो माने खुशी रखे आगो बले काम भाव करिवे से माने आ ये करिवे निजे रोजगार करिवो निजे बंचिवो भाबियो मो रोजगार रे मो स्त्री को चलेबी मो झियो को चलेबी तमे भी तो जेहेतु ये बहुत भलो डिबेटर थिले जो भलो झियो माने स्मार्ट छै ये किछि नै सिलै भी सिकि छन जे भी किछि छोटकोट रोजगार करिया में ताकु सेटि सुविधा स्कोप तयारी करिवो तमे कोठी रहिवो कहिवो आमे अछु आमे ताकु मो आमे जोगाड़ कर दबु आ बाकी भाई सेठी अछि सानो भाई आज्ञा देखो तमठु से सानो से पिला एते कम बयसरो दीदीटा लोन रे बुडी के रहलेनी तमे ताकु भरोसा दे देबाक पडिबो सानो भाई को भी मु सुविधा आ झकडा हांडे करिवे रे किछ करिवे रे तुम लोन फोन भी माने आ किछ साजो करिम दोबारा आ जोटा तो भूल कर दे छटा त माने फेरे हो छटा को माने केबे सुतरा आबो सेटा माने विश्वास आसछि तम भिणै उपर कथा पर विश्वास आसछि तमरो विश्वास आसछि हां बोलो ठीक अछि गौरी तमे कह तमे विश्वास आसछि त बसंतंग कथा पर सुजोग दिया जो हां कि नै एते लोक पांच थोर ठकितला पर एटा गोटे शेष जोटा कि लास्ट थोर पाए जोटा सुजोग दिया जाउ बडे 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 गौरी तम छोटो हेले भी तम मन बहुत बडो एबे स्त्री को नै कि एठी के आसो केमति नै कि आसियो संत यहाँ गोटे कथा आशा करूँ से माने बहुत भले रुहतु नुआक जीवन आउ थे आरंभ करूँ हाँ कि नहीं तुम्हें केत बाहर आम कहीं देखी पार्लुँ आउ थे टे बा कि आम टे आउ थे करदे कि बाहर गौरी कौन आउ थे टे फूलमाला आसु सब आड़े सब दीपटे जलु थाए कोठी न कोठी
पाद एठी दिग हजार हे गला परे बटटे मिल जाए। जेते बळे प्रथम बल पाइथला आई लव यू के प्रथम कहिथला आज तमे आगो कहिबो से सेंद्र कहिथला आज तमे कहिबो से कहिथला बसंत कहिलो आई लव तपरे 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 बसंत को आई लव यू टू आ ये होची प्रेम कहानी ये होची भलो पाइबा ये भलो पाइबा सब दिन एंती रहू हमर आशा आ कामना आज पे विदाई देंतु नमस्कार। Sara la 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 la